हेलो नमस्कार ମୁଁ ପ୍ରତାପ ମହାନ୍ତି ମୁଁ ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମା ତାରାତାରିଣୀଙ୍କ ମନ୍ଦିର ବିଷୟରେ। ଏହି ତାରାତାରିଣୀ ମନ୍ଦିର ପୁରସ୍ତମପୁର ନିକଟରେ ଥିବା କୁମାରୀ ପାହାଡ଼ରେ ଶୁକ୍ଲା ନଦୀ ନିକଟରେ ଅବସ୍ଥିତ। ଆଉ ଏହାର ସବୁଠୁ ଉପଯୁକ୍ତ ସମୟ ଦର୍ଶନ କରିବା ସମୟ ହେଉଛି ଅକ୍ଟୋବର ମାସ ସମୟ ଆଉ ସକାଳ 5ଟାରୁ ରାତ୍ର 9ଟା ଯାଏ। ତାରାତାରିଣୀ ମନ୍ଦିର ଋଷି ଭୃଗୁ ଏବଂ ଭରଦ୍ୱାଜଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏହି ଦୁଇ ଋଷିଙ୍କ କହିବା ଅନୁସାରେ ମା ତାରାତାରିଣୀ କୁମାରୀ ପାହାଡ଼ରେ ଅବସ୍ଥାନ କରିଥିଲେ। ତାରାତାରିଣୀ ମନ୍ଦିର ବିଷୟରେ ମହାଭାରତ, କାଳିକା ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଏବଂ ଦେବୀ ଭାଗବତ ପୁରାଣ ଆଦି ମହାକାବ୍ୟରେ ବର୍ଣ୍ଣନା ହୋଇଛି। ଭାରତର ଚାରୋଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟ ତାରାତାରିଣୀ ସେଥିରେ ଗୋଟେ ଅନ୍ୟ। ଅନ୍ୟ ତିନୋଟି ଶକ୍ତିପୀଠ ହେଲେ ଆସାମରେ ଥିବା କାମାକ୍ଷା ମନ୍ଦିର, ପୁରୀରେ ଥିବା ବିମଳା ମନ୍ଦିର, ହିମାଚଳ ପ୍ରଦେଶରେ ଥିବା ଜ୍ୱାଳାମୁଖୀ ମନ୍ଦିର। କୁହାଯାଏ ମା ତାରାତାରିଣୀଙ୍କ ମନ୍ଦିର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ରୂପେ କଳିଙ୍ଗ ଶୈଳୀରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ 5ଟି ମନ୍ଦିର ଅଛି, ଯଥା ଶିବ ମନ୍ଦିର, ଗଣେଶ ମନ୍ଦିର, ସୂର୍ଯ୍ୟ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର। କିନ୍ତୁ ତାରାତାରିଣୀ ମନ୍ଦିର ସେଥିରୁ ସବୁଠୁ ପ୍ରସିଦ୍ଧ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ମା ସତୀଙ୍କର ପିତା ଦକ୍ଷ ଭଗବାନ ଶିବଙ୍କୁ ବାରମ୍ବାର ଅପମାନ କଲେ, ମାତା ଆଦିଶକ୍ତି ନିଜ ଶରୀର ନଷ୍ଟ କଲେ ଓ ସେହି ଶରୀର ଭଗବାନ ଶିବ ସାରା ବ୍ରହ୍ମାଣ୍ଡ ଧରି ଘୁରି ବୁଲିଲେ ଏବଂ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଶେଷରେ ଯେହେତୁ ଖଣ୍ଡ ବିଖଣ୍ଡିତ ହୋଇଗଲା, ମା ସତୀଙ୍କର ସ୍ଥାନ ଏହି କୁମାରୀ ପାହାଡ଼ରେ ପଡ଼ିଛି। ଏଠାରେ ମାଙ୍କର ଦୁଇଟି ମୂର୍ତ୍ତି ସୁନା ଆଉ ରୂପାରେ ଆବରଣ ହୋଇ ରହିଛି। ମାଙ୍କର ଚୈତ୍ର ଯାତ୍ରା ସାଧାରଣ ମାର୍ଚ୍ଚରୁ ଆରମ୍ଭ ହୋଇ ଏପ୍ରିଲ ମାସରେ ଶେଷ ହୋଇଥାଏ। ଏହା ବ୍ରହ୍ମପୁର ରେଲୱେ ଷ୍ଟେସନ ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏଥିପାଇଁ ବସ୍ ଖର୍ଚ୍ଚ ପ୍ରାୟ 50ରୁ 60 ଟଙ୍କା ହୋଇଥାଏ।